ମୁନେରର ଗୋटे ଶାନ୍ତ ଗାଁରେ ଏମିତି ଏକ ଡିଲ୍ ଆସିଲା ଯାହାକୁ ବିଶ୍ୱାସ କରିବା ପ୍ରାୟ ଅସମ୍ଭବ ଥିଲା। ଆଉ ଦାମ ଥିଲା ଗୋଟେ ପ୍ଲେଟ୍ ସ୍ୱାଦିଆ ମଟନ ବିରିୟାନୀ ପାଇଁ ମାତ୍ର ଏତିକି। ସତରେ ଏକ ରହସ୍ୟ। କିନ୍ତୁ ଏହା କେମିତି ସମ୍ଭବ ହେଲା? ଆସନ୍ତୁ ଏହି ସନ୍ଦେହ ଆଉ ରହସ୍ୟଭରା କାହାଣୀ ଭିତରକୁ ଯିବା। ରାଜବାଲି ଆଉ ତାଙ୍କ ଭଉଣୀ ଚନ୍ଦ୍ରାବଳୀ ଗାଁକୁ ଆସିଲେ ଆଉ ଆଣିଲେ ଏକ ଅବିଶ୍ୱାସନୀୟ ଅଫର। ରାଜବାଲିଙ୍କର କହିବା କଥା, ଏହା ଏକ କମ୍ପାନୀ ପ୍ରମୋସନ ଯାହା ଖାଲି 6 ମାସ ପାଇଁ ଚାଲିବ। କିନ୍ତୁ ସ୍ଥାନୀୟ ଢାବା ମାଲିକ ମୁକାବଲା ସିଂଙ୍କୁ ଏକଥା ହଜମ ହେଲାନି। ତାଙ୍କର ସନ୍ଦେହ ହେଲା। ତାଙ୍କର ସିଧା କଥା ଥିଲା, 1 ଟଙ୍କାରେ ତ ବିରିୟାନୀର ଫଟୋ ବି ମିଳିବନି। କିଛି ତ ଗଡ଼ବଡ଼ ଅଛି। ହେଲେ ଗାଁ ଲୋକଙ୍କୁ କ'ଣ ଯାଏ ଆସେ? ସେମାନେ ଶସ୍ତା ଆଉ ସ୍ୱାଦିଆ ବିରିୟାନୀ ପାଇଁ ପାଗଳ ଥିଲେ। ଏମିତିକି ଗାଁ ମୁଖିଆ ବି ବିରିୟାନୀ ଚାଖିଲେ ଆଉ ରାଜବାଲିଙ୍କୁ ବ୍ୟାପାର ପାଇଁ ଅନୁମତି ଦେଇଦେଲେ। କିନ୍ତୁ ଧୀରେ ଧୀରେ ରାତିରେ କିଛି ଅଜବ ଜିନିଷ ଘଟିବାକୁ ଲାଗିଲା। ଗୋଟେ ରାତିରେ ରାଜବାଲି ଚୋର ପଶିଥିବା ନେଇ ଚିତ୍କାର କଲେ। ହେଲେ ଗାଁ ଲୋକେ ବହୁତ ଖୋଜିଲେ, କିନ୍ତୁ କିଛି ବି ମିଳିଲାନି। ତେବେ ଏହା କ'ଣ ଥିଲା? ସନ୍ଦେହରେ ଥିବା ମୁକାବେଲା ସିଂହଙ୍କୁ କିଛି କଥା ଅଜବ ଲାଗିଲା ଆଉ ସେ ଧୀରେ ଧୀରେ ପ୍ରମାଣ ଯୋଗାଡ଼ କଲେ। ମୁକାବଲା ଗାଁର ଖବରିଲାଲକୁ ଭେଟିଲେ ଆଉ ଜାଣିଲେ ଯେ ରାତିରେ ସେ ଦୁହେଁ କୁଆଡ଼େ ଗାଏବ ହୋଇଯାନ୍ତି। ଏବେ ମୁକାବଲାଙ୍କ ସନ୍ଦେହ ପକ୍କା ହୋଇଗଲା। କହିଲେ, ବିରିୟାନୀରେ ନିଶ୍ଚୟ କିଛି କଳା ଅଛି। ସେ ପୋଲିସକୁ ଖବର ଦେଲେ। ଇନ୍ସପେକ୍ଟର ଜାଣିଲେ ଯେ ପାଖ ହାଇୱେରୁ ପଶୁ ଚୋରିର ଅଭିଯୋଗ ଆସୁଥିଲା। ଏବେ ସବୁକିଛି ଯୋଡ଼ି ହେଲା ଭଳି ଲାଗୁଥିଲା। ତେଣୁ ପୋଲିସ ଆଉ ମୁକାବଲା ସିଂ ମିଶି ହାଇୱେରେ ଏକ ଜାଲ ବିଛେଇଲେ। ଆଉ ଯୋଜନା କାମ ଦେଲା। ଚୋରମାନେ ସିଧା ପୋଲିସର ଜାଲରେ ପଡ଼ିଲେ ଆଉ ଧରା ପଡ଼ିଗଲେ। ଏବେ ରହସ୍ୟ ଉପରୁ ପର୍ଦ୍ଦା ଉଠିଗଲା। ଟଙ୍କିକିଆ ବିରିୟାନୀ ପଛରେ ଥିଲା ଚୋରି ଛେଳିର କାରବାର। ତେବେ ଏହା ଖାଲି ବିରିୟାନୀ କଥା ନଥିଲା, ବରଂ ଚୋରି ଛେଳିର ଏକ ବଡ଼ ରାକେଟ ଥିଲା। ରାଜବାଳୀ, ଚନ୍ଦ୍ରାବଳୀ, ଏପରିକି ତାଙ୍କର ନକଲି ପୋଲିସ ସାଥୀମାନେ ସମସ୍ତେ ଗିରଫ ହେଲେ। ଏହି ଘଟଣାରୁ ଗାଁ ଲୋକଙ୍କୁ ଏକ ବଡ଼ ଶିକ୍ଷା ମିଳିଲା। ସେମାନେ ବୁଝିଗଲେ ଯେ ଦାମୀ ହେଲେ ବି ସଚ୍ଚୋଟତାର ସହିତ ତିଆରି ଖାଦ୍ୟ ହିଁ ଭଲ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଶସ୍ତା ଜିନିଷ ପାଇଁ ବେଳେବେଳେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ।